ବିଧାୟକ ବୋଲି କ'ଣ ତାଙ୍କର ଯାହା ଭୁଲ ସବୁ ଘୋଡ଼ା ହେଇଯିବ ସେ ମାନିଲେନି, କହିଲେ 21 ବର୍ଷ ପ୍ଲସ୍ ହେଇଥିଲେ ଆମେ ବିବାହ କରିପାରିବୁ। କାଲି ହାଇକୋର୍ଟରେ ଯେଉଁଟା ଆବେଦନ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜ୍କୁ ଷ୍ଟେ କରିବା ଲାଗି, ସେଇ ଆବେଦନ ପତ୍ରର କପିଟା ଆଣି ସବ୍ ରେଜିଷ୍ଟର ସାର୍ଙ୍କୁ ସବମିଟ୍ କଲେ। ଆପଣମାନଙ୍କୁ ଯେଉଁଟା ସବ୍ ରେଜିଷ୍ଟର ଅଫିସରେ ଦେଖେଇଥିଲେ କି 30 ବର୍ଷ, ମୁଁ ଯେତେବେଳେ ଆରଥରକ ଆସିଥିଲି ସେଥିରେ ମୋତେ ଯେଉଁଟା ଦେଖେଇଥିଲେ କି 31 ବର୍ଷ, ଯେଉଁଟାକି ମୋ ପାଖରେ ଏଇଟା ଆପଣ ଦେଖେଇଥିଲେ, ଏଇଟା ମୁଁ ଦେଖେଇଥିଲି, ଏଥିରେ ଡେଟ୍ ଅଫ୍ ବର୍ଥ 92, ଏଥିରେ 30। ମୁଁ କହିବା କଥା ଗୋଟେ ପଞ୍ଜୀକରଣ ପତ୍ର, ଏଇଟା ପ୍ରଥମ ପୃଷ୍ଠା ଯଦି ଭୁଲ ରହୁଛି ଦ୍ୱିତୀୟ ପୃଷ୍ଠା କେମିତି ଠିକ୍ ରହିବ? ବିଧାୟକ ବୋଲି କ'ଣ ତାଙ୍କର ଯାହା ଭୁଲ ସବୁ ଘୋଡ଼ା ହେଇଯିବ ସେ ମାନିଲେନି, କହିଲେ 21 ବର୍ଷ ପ୍ଲସ୍ ହେଇଥିଲେ ଆମେ ବିବାହ କରିପାରିବୁ। ସେ କିଛି ବି ଶୁଣିଲେନି, କହିଲେ କିଛି ବି ସେମିତି କିଛି ନାହିଁ। ଯେହେତୁ ମୁଁ ହାଇକୋର୍ଟରେ ଆପ୍ଲାଏ କଲିଣି, ଡେଟ୍ ମୁଁ ଆଡ଼ଭୋକେଟ୍ ମୋତେ ଜଣାଇଲେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ। କାଲି ହାଇକୋର୍ଟରେ ଯେଉଁଟା ଆବେଦନ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜ୍କୁ ଷ୍ଟେ କରିବା ଲାଗି, ସେଇ ଆବେଦନ ପତ୍ରର କପିଟା ଆଣି ସବ୍ ରେଜିଷ୍ଟର ସାର୍ଙ୍କୁ ସବମିଟ୍ କଲେ। ଆପଣମାନଙ୍କୁ ଯେଉଁଟା ସବ୍ ରେଜିଷ୍ଟର ଅଫିସରେ ଦେଖେଇଥିଲେ କି 30 ବର୍ଷ, ମୁଁ ଯେତେବେଳେ ଆରଥରକ ଆସିଥିଲି ସେଥିରେ ମୋତେ ଯେଉଁଟା ଦେଖେଇଥିଲେ କି 31 ବର୍ଷ, ଯେଉଁଟାକି ମୋ ପାଖରେ ଏଇଟା ଆପଣ ଦେଖେଇଥିଲେ, ଏଇଟା ମୁଁ ଦେଖେଇଥିଲି, ଏଥିରେ ଡେଟ୍ ଅଫ୍ ବର୍ଥ 92, ଏଥିରେ 30। ମୁଁ କହିବା କଥା ଗୋଟେ ପଞ୍ଜୀକରଣ ପତ୍ର, ଏଇଟା ପ୍ରଥମ ପୃଷ୍ଠା ଯଦି ଭୁଲ ରହୁଛି ଦ୍ୱିତୀୟ ପୃଷ୍ଠା କେମିତି ଠିକ୍ ରହିବ? ବିଧାୟକ ବୋଲି କ'ଣ ତାଙ୍କର ଯାହା ଭୁଲ ସବୁ ଘୋଡ଼ା ହେଇଯିବ ସେ ମାନିଲେନି, କହିଲେ 21 ବର୍ଷ ପ୍ଲସ୍ ହେଇଥିଲେ ଆମେ ବିବାହ କରିପାରିବୁ। ସେ କିଛି ବି ଶୁଣିଲେନି, କହିଲେ କିଛି ବି ସେମିତି କିଛି ନାହିଁ। ଯେହେତୁ ମୁଁ ହାଇକୋର୍ଟରେ ଆପ୍ଲାଏ କଲିଣି, ଡେଟ୍ ମୁଁ ଆଡ଼ଭୋକେଟ୍ ମୋତେ ଜଣାଇଲେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ।